ଏବେ ନିର୍ବାଚନ ପାଇଁ ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ ସମ୍ବଲପୁରରେ ଏକ ଅଭାବନୀୟ କଥା ଶୁଣିବାକୁ ମିଳୁଛି। କଥାଟି ହେଲା, ଜିଲ୍ଲାର ବରିଷ୍ଠ ସାମ୍ବାଦିକ, ବିଶେଷ କରି ଗଣମାଧ୍ୟମ ସଂସ୍ଥାର ଜିଲ୍ଲା ମୁଖ୍ୟ ବା ବ୍ୟୁରୋ ଚିଫ୍ମାନଙ୍କ ଫୋନ୍ ଟ୍ୟାପିଂ ହେଉଥିବାର ସନ୍ଦେହ କରାଯାଉଛି। ଏ ପ୍ରକାର ସନ୍ଦେହ ଖୋଦ୍ ବରିଷ୍ଠ ସାମ୍ବାଦିକମାନେ କରୁଛନ୍ତି। ଫୋନ୍ ଟ୍ୟାପିଂ କିଏ କରୁଛି, କ'ଣ ପାଇଁ ଏମିତି କରୁଛି, ତାହା ଆପଣମାନେ ବୁଝିପାରୁଥିବେ, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ବୋଲି ମଧ୍ୟ ଆମେ କହିପାରିବା, କେବଳ ସନ୍ଦେହ କରାଯାଉଛି। ଏଇ କିଛି ଦିନ ପୂର୍ବେ ମୋର ସମ୍ବଲପୁର ଗସ୍ତ ସମୟରେ କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଫୋନ୍ କରି ଜାଣିବାକୁ ଚାହିଁଥିଲି ଯେ ନିର୍ବାଚନରେ ସମ୍ବଲପୁରରେ କେଉଁ ଦଳର ସ୍ଥିତି କ'ଣ, କିନ୍ତୁ ପ୍ରାୟ 3-4 ଜଣ ସମ୍ବାଦପତ୍ର ଏବଂ ବୈଦ୍ୟୁତିକ ଗଣମାଧ୍ୟମର ଜିଲ୍ଲା ମୁଖ୍ୟ କହିଲେ, ଏ କଥା ଫୋନ୍ରେ କହିପାରିବୁ ନାହୁଁ, ସାକ୍ଷାତରେ କହିପାରିବୁ। କାରଣ ଜାଣିବାକୁ ଚେଷ୍ଟା କଲାରୁ ସେମାନେ କହିଥିଲେ ଯେ ଆମେ ସନ୍ଦେହ କରୁଛୁ ଯେ ଆମ ଫୋନ୍ ଟ୍ୟାପିଂ ହେଉଛି। ଏ କଥା ସେତେବେଳର ଯେତେବେଳେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନଥିଲା, ଅର୍ଥାତ୍ ପ୍ରାୟ 20 ଦିନ ପୂର୍ବର। ଏବେ ଯେତେବେଳେ ସେଠାରେ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଛି, ଅର୍ଥାତ୍ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେତେବେଳେ ପୁଣି ସେହି ଫୋନ୍ ଟ୍ୟାପିଂ କଥା ଶୁଣିବାକୁ ମିଳୁଛି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନର କଥା କହୁଥିବା ବେଳେ ଅନ୍ୟପଟେ ବବି ଦାସ ଦିନେ କ୍ରୀତଦାସ ହେବାକୁ ପ୍ରସ୍ତୁତ ଥିବା କଥା କହି ବିବାଦକୁ ଆସିଥିଲେ। ନିର୍ବାଚନ ପରିଣାମ କଥା ମୁଁ କହୁନାହିଁ, କିନ୍ତୁ ଫୋନ୍ ଟ୍ୟାପିଂ ତାହା ପୁଣି ସାମ୍ବାଦିକମାନଙ୍କର ଏ କଥା ଟିକେ ହଜମ ହେଉନି। କ'ଣ ଏତେ ଭୟ?